ଜିଲ୍ଲା ସଦର ମହକୁମାର ଓଏସ୍ଆର୍ଟିସି ବସ୍ ଷ୍ଟାଣ୍ଡର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏହି ନୂତନ ବସ୍ ଷ୍ଟାଣ୍ଡ ପାଇଁ ପ୍ରାୟ ଅଟକଳ 2,70,64,000 ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ବୋଲି ନବରଙ୍ଗପୁର ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ବ୍ଲକ ଚେୟାରମ୍ୟାନ ସର୍ବେଶ୍ୱରୀ ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ବିଡିଓ ଶିବପ୍ରସାଦ ପଟ୍ଟନାୟକ, ଲକ୍ଷ୍ମଣ ପୂଜାରୀ ପ୍ରମୁଖଙ୍କ ସହ ସ୍ଥାନୀୟ ଯୁବ ମଣ୍ଡଳୀ, କୋଷାଗୁମୁଡ଼ା ବଜାର ୟୁନିୟନ, ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇଛି। କାର୍ଯ୍ୟକ୍ରମର ଶେଷରେ କୋଷାଗୁମୁଡ଼ା ସଦର ଯୁବକ ମଣ୍ଡଳୀ କୋଷାଗୁମୁଡ଼ାରେ ହେବାକୁ ଥିବା ବୋର୍ଡ ଏବଂ ଡିଗ୍ରୀ କଲେଜ ସ୍ଥାପନ ଉପରେ ଦୁଇ ବିଧାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ କେବେ ସ୍ଥାପନ କରାଯିବ, ଯାହାକି ଏକ ଅଧୁରା ଭାବରେ ନିଷ୍ପତ୍ତି ରହିଯାଇଛି ପ୍ରଶାସନର ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ଦୁଇ ବିଧାୟକ ଉପରେ ଅଧିକାରୀଙ୍କ ସହ କଥା ହୋଇ ଜଣାଇବେ ବୋଲି କହିଛନ୍ତି। ଏପଟେ ଆଗକୁ ଆସୁଥିବା ନିର୍ବାଚନରେ ଯଦି କୋଷାଗୁମୁଡ଼ା ପାଇଁ ଏହି ଦୁଇ ସମସ୍ୟାର ସମାଧାନ ନ କଲେ ଭୋଟ ବର୍ଜନ କରିବାକୁ ପଛେଇବେ ନାହିଁ ବୋଲି ସ୍ଥାନୀୟ ଯୁବକ ମଣ୍ଡଳୀ ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ। ଆଜି ପୁରା ଦେଶୀ ମାଛ ଆଣିଛି, ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି। ବୋହୂର ଆଜି ବର ବାଜିବ, ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା। ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ, ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ। ଖାଓ ଖାଓ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି ବଢିଆ ଲାଗୁଛି। ଏଥିରେ ପ୍ୟୁରୋ ପିଆଜ ଅଦା ରସୁଣ ସବୁ ମସଲା ପଡିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ ନାହିଁ। ପ୍ୟୁରୋ ମସଲା, ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।